ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଈଶ୍ୱରପୁର ପଞ୍ଚାୟତ ଚଦରପଡ଼ା ଗାଁରେ ଶାରଦୀୟ ଦୁର୍ଗାପୂଜା ମା ଦୁର୍ଗତୀ ନାସିନୀ ମା ସିଂହ ବାହିନୀଙ୍କ ଷଷ୍ଠ ପୂଜା ଆରମ୍ଭ କରି ସପ୍ତମୀ ଅଷ୍ଟମୀ ଓ ନବରାତ୍ର ପୂଜା ମାଙ୍କର ନୀତି ନିର୍ଘଣ୍ଟ ବିଧାନ ଅନୁସାରେ ସମାପନ ହୋଇଥିବା ବେଳେ ବିଜୟୀ ଦଶମୀ ବା ଦଶହରା ଦିନ ମାଙ୍କ କନ୍ୟାରା ଢଙ୍ଗରେ ବଳଦ ନାଚ ଅନୁଷ୍ଠିତ ହୋଇଯାଇଛି। ଏହା ଚଦରପଡ଼ା ଗାଁର ଲୋକମାନେ ଦୀର୍ଘ ଶହେ ବର୍ଷରୁ ଉର୍ଦ୍ଧ ହେବ ବଳଦ ନାଚ କରିଆସୁଛନ୍ତି। ଦଶହରା ଦିନ ବଳଦମାନଙ୍କୁ ଗାଧୋଇ ପୂଜାର୍ଚ୍ଚନା କରିବା ସହିତ ବଳଦମାନଙ୍କୁ ସିଙ୍ଗଡ଼ା ଚାଙ୍ଗୁଡ଼ି ମୟର ଚନ୍ଦ୍ରିକା ରଙ୍ଗ ବେରଙ୍ଗରେ ପାଟଲୁଗା ପିନ୍ଧାଇ ବିଭିନ୍ନ ପ୍ରକାର ଫୁଲରେ ବଳଦମାନଙ୍କୁ ସଜ୍ଜିତ କରି ଆଡ଼ମ୍ବର ସହକାରେ 20ରୁ ଉର୍ଦ୍ଧ ହେବ ବଳଦମାନଙ୍କୁ ଏକ ଶୋଭାଯାତ୍ରାରେ ଆସି ମାଙ୍କ ମଣ୍ଡପଠାରେ ବଳଦ ନାଚ କରିଥାନ୍ତି। ବଳଦ ନାଚ ଦେଖିବାକୁ ଆଖପାଖ ଗାଁରୁ ବହୁ ସଂଖ୍ୟକ ଲୋକମାନଙ୍କର ଗହଳି ଲାଗିଥାଏ। ଏହା ଚଦରପଡ଼ା ଗାଁରେ ପରମ୍ପରା ଅନୁଯାୟୀ ବଳଦମାନଙ୍କୁ ମାଙ୍କ ଦଶହରା ଦିନ ନାଚ କରାଇଲେ କୃଷି କ୍ଷେତ୍ରରେ ଭଲ ଫସଲ ଅମଳ ହେବା ସହିତ ପରିବାରରେ ମଙ୍ଗଳ ହୋଇଥିବା ଲୋକମାନଙ୍କର ବିଶ୍ୱାସ ରହିଛି। ବର୍ଷ ଧରି କୋଭିଡ କଟକଣା ଥିବା ନେଇ ମାଙ୍କ ପୂଜାରେ ଭକ୍ତମାନଙ୍କ ଦର୍ଶନ କରିବା ପାଇଁ ବାଧା ଉପୁଜିଥିବା ବେଳେ ଚଳିତ ବର୍ଷ ମାଙ୍କ ପୂଜା ମଣ୍ଡପରେ ବିଭିନ୍ନ ପ୍ରକାର ଦୋକାନମାନ ପସରା ଖୋଲିଥିବା ଦେଖିବାକୁ ମିଳିଥିଲା। ଲୋକମାନେ ପୂଜାରେ ବୁଲାବୁଲି କରିବା ସହିତ ଚାଟ୍ ଚାଓମିନ୍ ଖାଇବାରେ ମଜା ନେଇଥାନ୍ତି। ଏଥିସହିତ ଚଦରପଡ଼ା ଗାଁରେ ଦୀର୍ଘଦିନ ଧରି ବଳଦ ନାଚ ହୋଇଆସୁଥିବା ଆଖପାଖ ଗାଁରୁ ଲୋକମାନେ ଆସି ବଳଦ ନାଚ ଦେଖିବା ସହିତ ମାଙ୍କ ଠାରେ ନିଜର ଓ ପରିବାରର କଲ୍ୟାଣ ନିମନ୍ତେ ମାନସିକ ପୂରଣ କରିଥାନ୍ତି। ସାର୍ ଆପଣଙ୍କ ପରିଚୟ ଦେବେ? ଆଜ୍ଞା, ମୋ ନାଁ ହେଉଛି ମହେନ୍ଦ୍ର କୁମାର, ଈଶ୍ୱରପୁର ଗ୍ରାମ ପଞ୍ଚାୟତର ଗ୍ରାମବାସୀ ଅଟେ ମୁଁ। ଆଉ ଏ ଏରିଆର ଆମର ଦୁର୍ଗା ପୂଜା ଇଏ ଯେଉଁ ହେଉଛି, ଇଏ ପୂର୍ବପୁରୁଷରୁ ପରମ୍ପରା, ଇଏ ଆଜ୍ଞା ଏବେକାର ନୁହେଁ, ଏବେକାର ପୂଜା ନାହିଁ। ଇଏ ଏଠି ଆମର ଜନ୍ମ ନାହିଁ, ବାପା ବଡ଼ଦାଦା ଏମାନେ ସବୁ ପୂଜା କରିଆସୁଛନ୍ତି। ଇଏ ଯେଉଁ ମାଆ ଡାକୁଆ ଦେବୀ, ଇଏ ଯିଏ ଡାକିଛି ତା'ର ମାନସିକ ପୂର୍ଣ୍ଣ ହେଇଛି। ସେଥିପାଇଁ କ'ଣ ହୁଏ ନା, ଆମର ଦଶହରା ଦିନ ଏଠି ଦଶମୀ ତିଥିର ଏକ ସୁନ୍ଦର ଭାବରେ ବଳଦ ନାଚର ପ୍ରଚଳନ ପ୍ରଥା ଚାଲିଆସୁଅଛି। ଇଏ ସାଧାରଣ ପ୍ରଚଳନ ପ୍ରଥା ନୁହେଁ, ଏଠି ପରମ୍ପରାର ଗୋଟେ ବିଶ୍ୱାସ ଯେଉଁ ଏଠି ଅଛି, କାରଣ ବଳଦ ନୃତ୍ୟ ଯେଉଁମାନେ କରନ୍ତି ସେମାନେ ମାନସିକ ବଳଦ ନେଇକି ଆସନ୍ତି। ସେମାନେ ମାନସିକ କରିଥାନ୍ତି ଯେ ଏ ଏରିଆର ଶୁଭ ହେଉ, ଖାଲି ପଞ୍ଚାୟତ ନୁହେଁ, ଆମ ଓଡ଼ିଶା ନୁହେଁ, ଖାଲି ଭାରତବର୍ଷ ମଧ୍ୟରେ ଯେମିତି ସବୁଆଡ଼େ ଶୁଭ ହେଉ, ରୋଗ ବୈରାଗ ନ ହେଉ, ଧାନ ଭଲ ହେଉ, ଫସଲ ଭଲ ହେଉ, ଇଏ ସବୁ ଏକ ନୃତ୍ୟ ପରମ୍ପରା ବଳଦର ଚାଲିଆସିଛି। ଜନ ମିନ ସବୁକିଛି ଭଲରେ ରୁହନ୍ତୁ, ଇଏ ପରମ୍ପରାଟି ପାଇଁ ଆଜି ବଳଦ ନୃତ୍ୟ ଏଠି ଅନେକ ସଂଖ୍ୟାର ଲୋକ ଆସନ୍ତି। ଖାଲି ଆମର ଏଇ ବ୍ଲକ କିମ୍ବା ଇଏ ଜିଲ୍ଲାର ଲୋକ ଆସନ୍ତି, ବାହାର ଜିଲ୍ଲାରୁ ମଧ୍ୟ ଲୋକ ଏଠିକି ଆସନ୍ତି, ବିଭିନ୍ନ ପ୍ରକାର ଦୋକାନପତ୍ର ନେଇକି ଆସନ୍ତି। ଦୋକାନ ଭାଇମାନେ ବହୁତ ଆଡ଼ୁ ଆସିଛନ୍ତି ବିଭିନ୍ନ। ଏଠି କ'ଣ ହୁଏ, ସବୁଠୁ ବଡ଼ କଥା ହେଉଛି ଲୋକମାନେ ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ପୂଜାକୁ ଅନୁଭବ କରନ୍ତି, ସବୁଠୁ ଏଇଟା ହେଉଛି ବଡ଼ ପରମ୍ପରା। ଏଇ ବଳଦ ନାଚ ଏକ ଭାଇଚାରାର ସମ୍ବାଦ ମଧ୍ୟ ଦେଉଛି। ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, କିନ୍ତୁ ଏ ବର୍ଷ ଟିକେ ଫିକା ପଡ଼ିଯାଇଛି ବର୍ଷା ପାଇଁ, କିନ୍ତୁ ମାଆଙ୍କର ଦୟା, ଡାକୁଆ ଦେବୀ ଇଏ, ଏଠି 2-3 ଘଣ୍ଟା ହେଲା ବର୍ଷା ନାହିଁ, କୌଣସି ପ୍ରକାର ପାଗର ଖରାପ ନାହିଁ। ମାଆଙ୍କ ଦୟାରୁ ମୋତେ ଲାଗୁଛି ବଳଦ ନୃତ୍ୟ ଯେଭଳି ଭାବରେ ପ୍ରତି ବର୍ଷ ହୁଏ ଏଭଳି ମଧ୍ୟ ଅନୁଷ୍ଠିତ ହେବ। ଭକ୍ତମାନେ ଆସିଗଲେଣି, ବର୍ତ୍ତମାନ ତାରି ବନ୍ଦୋବସ୍ତରେ ଆମର ଭାଇମାନେ ଲାଗିଛନ୍ତି, ଏବଂ ମେଡ଼ିଆ ଭାଇମାନଙ୍କୁ ମୋର ଅନେକ ଧନ୍ୟବାଦ। ସେମାନେ ତାଙ୍କର ସହଯୋଗ ମଧ୍ୟ ପ୍ରତ୍ୟେକ ବର୍ଷ ଏଠି ରହି ଆସୁଅଛି, ସେମାନେ ଭଲ ମନ୍ଦ ଆସି ବୁଝୁଛନ୍ତି କିଭଳି ଭାବରେ ଏଠି ବଳଦ ନୃତ୍ୟ ହେଉଛି କ'ଣ ନାହିଁ, ତା ଲୋକ ଜନମାନସକୁ ସମସ୍ତଙ୍କୁ ଜଣାଉଛନ୍ତି। ଏକ ନିଆରା ପରମ୍ପରା ଆଜ୍ଞା। ଧନ୍ୟବାଦ। ଆପଣ ନାଁ ଟିକେ କହିବେ? ମୋ ନାଁ କମଳୁଚନ କୁଅଁର, ବାପା ନାଁ ପୁରୁଷୋତ୍ତମ କୁଅଁର, ଘର ଚନ୍ଦ୍ରପଡ଼ା। ଆମେ ଏଇ ଦୁର୍ଗାପୂଜା କମିଟିର ଆମର ପୁରୁଣା ଏ ପୁରୁଣା ଅନୁଷ୍ଠାନ, 300 ବର୍ଷର ଅନୁଷ୍ଠାନ। ପୂର୍ବପୁରୁଷରୁ ଆଜିକି 3-4 ପୁରୁଷ ତଳେ ଯେ ଚାଷ ସମୟ ସରିଗଲା, ଯେ ମାଆଙ୍କର ଶାରଦୀୟ ଦୁର୍ଗାପୂଜା ଆମର ନିଜର ତ କୌଳିକ ପ୍ରଥା। ଆମେ ଆମ ବାପା କିମ୍ବା ଗୋସବାପା ଯେ ବଳଦ ନାଚ କରିବା ପାଇଁ ବା ଗୋରୁଙ୍କୁ ବେଶଭୂଷା କରିକି ଘଣ୍ଟି ଘାଙ୍ଗୁଡ଼ି ବା ପହ୍ଲାଣ ପକେଇକି ଆଣିକି ମାଆଙ୍କ ଦଶହରା ଦିନ ମାଆଙ୍କ ପୀଠର ବୁଲେଇକି ନେଲେ ଆମର
ଆମ ବଂଶର ବା ଆମ ଚାଷର ଆମର ସବୁଠାରୁ ଉନ୍ନତି ହେବ ବୋଲିକି ଆମର ପୂର୍ବପୁରୁଷରୁ ରହିଯାଇଛି। ଆମେ ସେଥିପାଇଁ ସବୁବେଳେ ସବୁ ବର୍ଷ ଏ ଦଶହରା ଆମେ ପାଳନ କରୁଅଛୁ। ଏ ବଳଦ ନାଚ କଲେ କ'ଣ ଆପଣଙ୍କ ପରିବାର ସଫଳ ହୋଇଥାଏ, ମଙ୍ଗଳ ହୋଇଥାଏ? ଯେ ମଙ୍ଗଳ ଆମର ସଫଳ ହେବାର, ଯେ ମାଆଙ୍କ ପୀଠର ଆମ ମାଆ ହେଲା ଆମ କୁଳଦେବତା। ମାଆଙ୍କ ପୀଠରେ ଆଣିକି ଆମେ ବଳଦଙ୍କୁ ସାଜସଜା କରିକି ଦଶହରା ଦିନ ନଚେଇଲେ ଆମର ଯେକୌଣସି ଭଲମନ୍ଦ ବା ଭଲମନ୍ଦ ମାନେ ଦୂରିତ ହେବ ବୋଲିକି ଆମର ଆମ ବାପ କୁଷଙ୍କର ବିଶ୍ୱାସ। ତା ସଙ୍ଗେ ସଙ୍ଗେ ଆମର ଚାଷ ଜମିର ଆମେ ଜାଣିଛୁ ଯେ ମାଆ କତିକି ଆସିଲେ, ଆମ ଗୋରୁ ଆସିଲେ, ଗୋରୁର ଗୋରୁ ଏଠି ନଚାନଚି କନେ ମାଆ ଆମକୁ ଆଶୀର୍ବାଦ କରିବେ। ଆମର ଏଇ ପଇସା ନାଁ କ'ଣ? ଭାସ୍କର ଦାସ। ଏଇ ଯେଉଁ ଚନ୍ଦ୍ରପଡ଼ା ବଳଦ ନାଚ ହେଉଛି, କ'ଣ କହିବେ? ବଳଦ ନାଚ ଆଜି ତ ନୁହେଁ, ହେଲାଣି ଯେ 300 ଖଣ୍ଡେ ବର୍ଷ। ସେ ମଙ୍ଗଳ ପାଇଁ ଘର ଭିତରେ ଛୁଆ ପୁଆ ଏଇସବୁ ହେଉଛି ଆଉ, ଚାଷବାସ ସବୁ ମଙ୍ଗଳ ପାଇଁ ଆଉ। ଆପଣ ପାଳନ କରୁଥିଲେ, ଆପଣ ବାପା ପାଳନ କରୁଥିଲେ, ହଁ ଏବେ ଆପଣ ପିଲା ଛୁଆ ପାଳନ କରିବେ? ହଁ। ଏ ପାଳନ କରିବା ଦ୍ୱାରା କ'ଣ ଲାଭ ହୋଇଥାଏ, କ'ଣ ମଙ୍ଗଳ ହୋଇଥାଏ ପରିବାରରେ? ମଙ୍ଗଳ ବୋଲିକି ଛୁଆ ପୁଆଙ୍କର ବୁଢ଼ା ବୁଢ଼ୀ ଏଇସବୁ ମଙ୍ଗଳ ଟିକେ ହୁଏ, ଭଲ ଟିକେ ହୁଏ ଆଉ। ଭାଇ ଆପଣଙ୍କର ଟିକେ ପରିଚୟ ଦେବେ। ମୋ ନାଁ ପରିକିତ ବାରିକି, ଗ୍ରାମ ଚନ୍ଦ୍ରପଡ଼ା, ମୁଁ ଏଇଠି ଜନ୍ମର ବାସିନ୍ଦା। ଆଜ୍ଞା, କେତେବେଳେ ଧରି ମାଆଙ୍କ ପୂଜା ଅର୍ଚ୍ଚନା ଚାଲିଛି? ତ ପୂଜା ତ ଆମ ବାପ ତାଙ୍କ ବାପ ସେ ବହୁତ ପିଢ଼ିରୁ ଚାଲିଛି, ଆମେ ତ ଏଇଠି ଜନ୍ମ, ଆମେ ଦେଖି ଆସୁଛୁ ଆମେ ଛୋଟବେଳେ ଯେ ପୂଜା ହେଉଛି। ଏଠି ବି ବହୁତ କିଛି ମାନସିକ ରୁହେ, ବଳଦ ନାଚ ବି ହୁଏ। ଆଉ ବଳଦ ନାଚ ମାନସିକ ରୋଗ, ଏମିତି ମଣିଷ ଭଲ ରହିବ, ଚାଷ ବି ଭଲ ହେବ, ସେଇ ବିଷୟ ନେଇ ମାନସିକ କିଏ କେଉଁ ପ୍ରକାର ସବୁ ରଖିଥାନ୍ତି। ବଳଦ ନାଚ ହୁଏ ଆଉ, ବହୁତ ଦୂରରୁ ବି ବଳଦ ଆସନ୍ତି ଆଖପାଖରୁ। କେତେ ବଳଦ ଆସିଥାନ୍ତି? ଆଉ ବଳଦ ନାଚ ବଳଦ ପ୍ରାୟତଃ ଆସନ୍ତି 60-70-100 ବି ହେଇଯାଏ। ଏବେ ବଳଦ ପାଗ ତ ଯାହା ଅଛି, ଗତ ବର୍ଷ ବି ପାଗ ସେମିତି ଖରାପ ଥିଲା, ଏ ବର୍ଷ ବି ପାଗ ଖରାପ ଅଛି, ଦେଖିକି ଆସିବେ ବଳଦ ଆଉ, ଯିଏ ଯେଉଁ ହିସାବରେ ମାନସିକ ରଖିବେ ଚେଷ୍ଟା କରିକି ଆଣିବେ ଆଉ। ବଳଦ ନାଚ କଲେ କ'ଣ ଆପଣଙ୍କର ସଫଳ ମିଳିଥାଏ? ସଫଳ ଚାଷ ଭଲ ହେବ, ଆଉ ଗାଁର ବି ମାନେ ଆମର ଦେହ ଭଲ ରହିବ, ଆଉ ପାରମ୍ପରିକ ପରମ୍ପରାଟା ରହିଆସିଛି ଆଗରୁ, ଯେଉଁଟାକି 2-3 ପିଢ଼ିରୁ ରହିଆସିଛି, ଆମେ ସେଇଟାକୁ ମାନି ଚାଲିଛୁ ଏବେ ବି ଆଉ। ଆମ ପରମ୍ପରା ସବୁ ରହିଆସି, ପୁରୁଷ ରହିଆସିଛି, ଆମେ ତ ଏଠି ଜନ୍ମ, ଆମେ ଦେଖି ଆସୁଛୁ ସେଇଟା ମାନି ଚାଲିଛୁ, ଆମେ ବି ସଫଳ ବି ପାଉଛୁ, ଚାଷ ଭଲ ହେଉଛି, ଦେହ ମନ ଭଲ ରହୁଛି, ଏଇଟା ଚାଲିଛି ଆଉ। ଭାଇ ଆପଣଙ୍କୁ ପରିଚୟ ଟିକେ ଦେବେ। ମୋ ନାଁ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ, ଚନ୍ଦ୍ରପଡ଼ା ନିବାସୀ। ଆଉ ଆଜି ଆପଣଙ୍କର ଏଇ ଯେଉଁ ବଳଦ ନାଚ ହେଉଛି ଦଶହରା ଦିନ, କ'ଣ ପାଇଁ ହେଇଥାଏ, କେତେ ବର୍ଷ ଧରି ପାଳନ ହେଇଛି? ବହୁତ ଦିନ ପୁରୁଣା ପୀଠ ମାଆଙ୍କର, ଏଠୁଳେ ଆମର କିଛି ସବୁ ସମ୍ପ୍ରଦାୟ ଭୁଲି ବିଭିନ୍ନ ରକମର 5-10 ଖଣ୍ଡ ଗାଁର ବଳଦ ଆସନ୍ତି, ସବୁ ସିଙ୍ଗାଡ଼ି ଚାଙ୍ଗୁଡ଼ା ପିନ୍ଧି ମୟୂର ଚନ୍ଦ୍ରିକା ଦେଇକି, ଏଇଟା ଗୋଟେ ଆମର ପରମ୍ପରା ରହିଛି। ଏଠି ମାଆଙ୍କର ବହୁତ ଅଛି ପ୍ରତିଜ୍ଞା, ଆଉ ମହାସପ୍ତମୀ, ଅଷ୍ଟମୀ, ନବମୀରେ ଆଉ ଆଖୁ ବଳଟା ନିଆରା ଶହ ଶହ କଖାରୁ କାକୁଡ଼ି ଭଲ ଭାବରେ ବଳିଦାନ କରାଯାଏ। ଏଠି ଆମର ବହୁତ ଉନ୍ନତର ମାନର ଠାକୁରଙ୍କର ଅଛି, ଆଉ ଠାକୁରଙ୍କର କିଛି ନିଜ ସଂସ୍ଥା ଅଛି, ଯାହା ମୁଁ ଭାବୁଛି ଇଏ ଆମ ବାପ ହିସାବ 10 ପୁରୁଷ ଆଗରୁ ଠାକୁର କି 400-500 ବର୍ଷର ଠାକୁର। ବିଶେଷ କରି ଏଇ ଯେଉଁ ବଳଦ ନାଚ, ତା ଉପରେ କ'ଣ କହିବେ? ବଳଦ ନାଚ ଗୋଟେ ନିଆରା ଚାଷବାସୀଙ୍କର ଗୋଟେ ମନ ଖୁସି ପାଇଁ ଗୋଟେ, କେମିତି କ'ଣ ଆଗରୁ ଏଇ ମାନେ ଏଠି ନାହିଁ, କା ଢେଙ୍କାନାଳରେ କାଳେ ହୁଏ ଆମେ ଶୁଣିଛୁ ଓଡ଼ିଶାରେ, କିନ୍ତୁ ଏ ଚନ୍ଦ୍ରପଡ଼ାରେ ଏମିତି ଆଉ ଇଏ ଆଖପାଖ 500-500 ମେଢ଼ ପାଖରେ ନାହିଁ। ଏ ବଳଦ ନାଚ କଲେ ଆପଣଙ୍କ ପରିବାର କ'ଣ ଶୁଭ ଖୁସିର କଥା, ପିଲା ଜାଗାରେ ମଙ୍ଗଳ ହୁଏ, ଆଉ ଚାଷବାସ ଟାଇମ୍ର ମାଆ ସର୍ବଜନନୀ ଦୁର୍ଗା ଯିଏ, ଆଉ ଆମ ଭୂଦେବୀ ଯିଏ ଧାନ ଗଣ୍ଡକ କରୁଛନ୍ତି ସେ ବି ସେଇଆ, ଆଉ ଗୋଟେ ଖୁସିର ଗୋଟେ ନିଆରା ପାଳନ୍ତି। ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛନ୍ତି ପାଳନ କରିବେ? ଆଗାମୀ ଦିନ ଏଇଭଳିଆ ଚାଲିଛି ତ କ'ଣ ପୁଣି ପୁରୁଣା ପିଢ଼ିମାନେ କ'ଣ କରିବେ, ଆଉ ଆମର କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି ଅସୁବିଧା ନାହିଁ, ଏଠି ସବୁ ସମ୍ପ୍ରଦାୟର ଇଏ କହିଲିକି ଆମେ ଦଶହରାଟା ଏକବାର ବଡ଼ ଆଡ଼ମ୍ବରରେ ପୂର୍ଣ୍ଣରେ ପାଳନ କରୁଛୁ। ଧନ୍ୟବାଦ। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।